ଅନାଅ ଟିକେ ଯଦି ହାତ ହଲେଇ ଦିଅ। ଆଜି ଶିର୍ନି ମାଛ ଫ୍ରାଏ ହବ, ଗୋଟେ ଫ୍ରାଏ। ମାଛର ନାଁ ହେଉଛି ଶିର୍ନି। ତ ଭାଇ ବଢ଼ିଆ ସେ କଟିଂ କରି ଦେଇଛନ୍ତି। ମୋ କଟକ ଭାଇ କଳାହାଣ୍ଡିରେ ରହି ମାଛ ବେପାର କରୁଛନ୍ତି। ଆଜି ସକାଳୁ ସକାଳୁ ତାଙ୍କରି ହାତରୁ ମାଛ ବଇନ୍ କରାହେଇଛି। ଭାଇ କହିଲେ କି ତମ ହାତରୁ ମାଛ ବହିନ କଲେ ମାଛ ମୋର ସବୁ ସେଲ୍ ହେଇଯାଉଛି। ସକାଳୁ ସକାଳୁ ମାଛଟାକୁ ପ୍ରଥମେ ବଢ଼ିଆ ସେ ଧୋଇଦେବା। ଆଉ ତାର ଯାହାବି ତା ପେଟ ଭିତରେ ଯାହା ବି ଥିବ, ଗୋଟା ମାଛ ନା, ତା ପେଟ ଭିତରେ ଯାହା ବି ଥିବ ତାକୁ ବଢ଼ିଆ ସେ ପରିଷ୍କାର କରି କାଢ଼ିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଆଜି ଆମର ଟିଏଲ୍ ସାର୍ ଆସିବାର ଅଛନ୍ତି, ସେଥିଲାଗି ସାର୍ମାନଙ୍କ ପାଇଁ ବି ମିରକାଳି ମାଛ ଅଣା ହେଇଛି। ତାର ଗୋଟେ ଅଲଗା ରେସିପି ଅଛି, ତାକୁ ବି ମୁଁ ଦିନେ ଡେସ୍କ୍ରାଇବ୍ କରେଇବି। ପର୍ଶୁ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏ କାମରେ, ମାଛ ଧୋଇବାରେ। ଦେଖନ୍ତୁ ତାକୁ ବହୁତ ବଢ଼ିଆ ସେ ଧୋଇ ସାରିଲା ପରେ ଆମ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ ଦୁଇଟା ଯାକ ମାଛ ବଢ଼ିଆ ସେ ଧୁଆ ହେଇଗଲା। ବର୍ତ୍ତମାନ ଗୋଟେ ଜାଗାକୁ ବି କଢ଼ା ହେଇଯାଇଛି। ବର୍ତ୍ତମାନ ତା ଦେହରେ ଆମେ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବଢ଼ିଆ ସେ ଯେଉଁ କଟିଂ ହେଇଛି ସେ କଟିଂ ଭିତରେ ତାକୁ ଘଷିକି ତା ଭିତରେ ତାକୁ ବଢ଼ିଆ ସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ତା ଭିତରେ ଦେଇଦେବା। ଆପଣମାନେ ଦେଖୁଥିବେ ମୁଁ କେମିତି ତାକୁ ତା ଭିତରେ ମସଲା ଗୁଡ଼ାକୁ ହଳଦୀ, ଲଙ୍କା, ଲୁଣ ଏସବୁକୁ ତାକୁ କେମିତି ତା ଦେହରେ ଘଷି ଦେଉଛି। ଘଷିବା ଦ୍ୱାରା କ'ଣ ହେବ ନା, ତା ଭିତରେ ଯେଉଁ କଟିଂ ହେଇଛି ସେ କଟିଂ ଭିତରେ ଏସବୁ ଜିନିଷ ଆରାମସେ ଭିତରକୁ ଯିବ। ଆଉ ଟେଷ୍ଟରେ ବି ଟିକେ ଚେଞ୍ଜେସ୍ ଆସିବ ମାଛର ଟେଷ୍ଟରେ ଫ୍ରାଏ ହେଲେ। ସିମ୍ପଲି ୟାକୁ ଖାଲି ଗୋଟା ବି ଫ୍ରାଏ କରିପାରିବା, ମାନେ ଏମିତି ତେଲରେ ଓନ୍ଲି ତେଲରେ ବି ଫ୍ରାଏ କରିପାରିବା। କଞ୍ଚା ପିଆଜ, କଞ୍ଚା ଲଙ୍କା, ପଖାଳ ଭାତ ବି ଖାଇପାରିବା। ତା ସହିତ ତାକୁ ମସଲା ବି କରିପାରିବା, ଫ୍ରାଏ ମସଲା। ରୁଟି ହଉ, ନାନ୍ ହଉ, ସେଥିରେ ବି ଖାଇପାରିବା। ବହୁତ ଟେଷ୍ଟି ମାଛ। ମାଛର ନାଁ ହେଉଛି ଶିର୍ନି, ଶିରିଣି ମାଛ, ବାଘୁଣୀ ଶିର୍ନି। ସରି, ବାଘୁଣୀ ନୁହଁ, ସିଂହର ଫିମେଲକୁ କହନ୍ତି ଶେର୍ନି ହିନ୍ଦୀରେ। ଏଇ ତାରି ନାଁ ହିସାବରେ ମାଛର ନାଁ ଶେର୍ନି, ଶେର୍ନି ମାଛ। ତାକୁ ବହୁତ ବଢ଼ିଆ ସେ ତେଲ ଗରମ କରି ତାୱାରେ ଫ୍ରାଏ କରିବା, କାହିଁକିନା ଗୋଟା ମାଛଟା ଭାଙ୍ଗିଯିବ, ସେଥିଲାଗି ଆମେ ତାକୁ ତାୱାରେ ଫ୍ରାଏ କରିବା। ତାୱାରେ ଫ୍ରାଏ କଲେ ମାଛଟା ପ୍ରପର୍ ସେପ୍ରେ ରହିବ, ଭାଙ୍ଗିବନି
और देखिए बहुत सुंदर लगे। देखुଛନ୍ତି ସେ ଯୋଉ କଟିଂ ହେଇଛି ସେଟା କେମିତି କେତେ ବଢିଆ टेक्सचर ଲାଗୁଛି। ୱାଓ। ମାଛ ଦେଖିକି ଆପଣମାନଙ୍କର କଣ ଇଚ୍ଛା ହଉଛି? ମାଛ ଯୋଉ ଭଜା ହଉଛି କଣ ଇଚ୍ଛା ହଉଛି ଆପଣଙ୍କର? ଗୋଟେ ମାଛ ଆମର ପ୍ରାୟତଃ ହେଇଗଲା, ତାକୁ କାଢି ନବା ଅଲଗା ପ୍ଲେଟକୁ। ଆଉ ଗୋଟେ ପିସ୍ ମାଛ ଅଛି, ତାକୁ ବି ପକେଇବା, ତାକୁ ବି ଫ୍ରାଏ କରିବା। ବଢିଆ टेक्सचर ଦେଇଛି, ବଢିଆ ଟେକ୍ସଚର। ଆଉ ସାଙ୍ଗମାନେ ଆପଣଙ୍କ ଏରିଆରେ ବର୍ଷା କେମିତି ହଉଛି? ମୁଁ ତ କଳାହାଣ୍ଡିରେ ଅଛି, ଜୟପାଟନା ବ୍ଲକରେ। ଖଲିଆଭଟ ଗାଁରେ ଆମେ ରହୁଛୁ। ଜୟପାଟନା ବ୍ଲକ ଏଠୁ ମାତ୍ର 3 କିଲୋମିଟର। ଲଗାତାର 4 ଦିନ 5 ଦିନ ହେଲାଣି ବର୍ଷା ହେଇ ଚାଲିଛି, ସେମିତି ହେଇ ଚାଲିଛି। ଆପଣମାନେ ଜାଣିଛନ୍ତି ତ ସାଙ୍ଗମାନେ, ମୁଁ ତ ଜଣେ ସିଭିଲ ଇଞ୍ଜିନିୟର। ଆଉ ବର୍ଷା ହେଲେ ଆମ କାମ ବି ବନ୍ଦ, ତ ସେଥିଲାଗି ମୁଁ ଭାବୁଛି କିଛି ଭିଡ଼ିଓ ବନେଇବି। ବର୍ତ୍ତମାନ ମାଛକୁ ଟିକେ ଫାୟାର ଦେବା। ଫାୟାର ଦେଲେ କ'ଣ ହେବ, ଟିକେ ରୋଷ୍ଟିଂ ତାର ସ୍ମେଲଟା ବହୁତ ବଢ଼ିଆ ଆସିବ। ପୋଡ଼ା ମାଛର ସ୍ମେଲ ଯେମିତି ଆସେ ସେଇଭଳିଆ ଆସିବ। ସେଥିଲାଗି ମୁଁ ଟିକେ ହାଲକା ଫାୟାର ଦେଉଛି। ଯାଆନ୍ତୁ ହଳଦୀ ଆଣିବେ ନା, ହଳଦୀ ଆଉ ଚିକେନ ମସଲା। ଦେଖନ୍ତୁ ଏ ମାଛଟା ବି ବହୁତ ବଢ଼ିଆ ସେ ହେଇଗଲାଣି। ଏଥିରୁ ଆମେ କାଢ଼ି ନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ମାଛ ଭାଜି ମସଲା ଗୁଣ୍ଡକୁ ସବୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ରହିଛି ସାର୍ମାନେ ଆସିବେ ବୋଲି ଜଲ୍ଦି ପଶୁ ଭାଇ ତା କାମରେ ଲାଗି ଯାଇଛନ୍ତି। ପିଆଜ ଚୋପା ଛଡ଼ଉଛନ୍ତି ପଶୁ ଭାଇ। ପଶୁ ଭାଇ ହେଲେ ଆମ କମ୍ପାନୀର କୁକ୍। ଦେଖନ୍ତୁ ଦୁଇଟା ଯାକ ମାଛ ବଢ଼ିଆ ସେ ହେଇଯାଇଛି, ତାକୁ ଅଲଗା ଜାଗାକୁ କାଢ଼ି ନେଇଛି। ମୁଖ୍ୟ ଅତିଥି ଥିଲେ ପରଶୁରାମ। ଗରମ ଗରମ ଅଛି ମାଛ ଗୁଡ଼ା, ପୁରା ଏଥିରୁ ବାମ୍ଫ ଗୁଡ଼ା ବି ବାହାରୁଛି। ଏ ମାଛଟା ଟିକେ ହାଲକା ତାତିଗଲା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇ ଟାଇମରେ ଟିକେ ହାଲକା ତାତି ଯାଇଛି, କିନ୍ତୁ ବହୁତ ବଢ଼ିଆ ଲାଗିବ। ଅଦା ଟମାଟୋ ଟିକେ ହାଲକା। ଦେଖନ୍ତୁ ପଶୁ ଭାଇ ପିଆଜ ରେଡ଼ି କରିଦେଲେ। ବର୍ତ୍ତମାନ ମୁଁ ପିଆଜ ଚପ୍ କରିଦେଉଛି। ଜଲ୍ଦି ଜଲ୍ଦି ପିଆଜ କାଟିବା, ମସଲା ବନେଇବା। ଗ୍ରାଇଣ୍ଡିଙ୍ଗ ବି ହେଇଗଲା, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ଏବେ ଟିକେ ରେଷ୍ଟ କରିବା। ସାର୍ମାନେ ଆସିବା ପୂର୍ବରୁ ଏସବୁ କାମ ସରାଇବାର ଅଛି। ତା ସହିତ ଅଫିସ୍ ପାଇଁ ବି ରେଡ଼ି ହେବାର ଅଛି, ଗାଧୋଇବାର ଅଛି। କିଛି ସମୟ ଫ୍ରେଶ୍ ହେଇକି ପୁଣି ଆସିବି। ଚାଲ ଏବେ ରୋଷେଇ କରିବା। ତେଲ ଗରମ ହେବା ପରେ ହାଲକା ତା ଦେହରେ ଚିନି ଦେଇକି ଆଉ ଖାଡ଼ା ମସଲା ଟିକେ ଦେଇଦେବା, ତେଜପତ୍ର ଦେଇଦେବା। ଦେନ୍ ତା ଦେହରେ ଆମେ କଞ୍ଚାଲଙ୍କା, ପିଆଜ ଏସବୁକୁ ପକାଇବା। ଦେଖନ୍ତୁ ଆମର ପିଆଜ ପଡ଼ିଗଲା।
ଏବେ ମସଲା ଷ୍ଟାର୍ଟ। ତାକୁ ଭଲ ଭାବେ ଭାଜି ନେବା, ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏ ତାକୁ ଫ୍ରାଏ କରିବା। ତା ଦେହରେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ଦେଇକି ବଢ଼ିଆ ସେ ମସଲା ବନେଇ ନେବା। ସବୁ ପକେଇଦେବା। ହେଲା। ମସଲା ଟିକେ ହେଇ ଆସିଲାଣି। ଦେଖନ୍ତୁ ଆମ ମସଲାର କଲର୍ କେମିତି ଆସିଛି, ବହୁତ ବଢ଼ିଆ। ମସଲାରେ ବର୍ତ୍ତମାନ ସବୁ ଡ୍ରାଏ ସ୍ପାଇସ୍, ଚିଲି ପାଉଡ଼ର ଆଉ ସଲ୍ଟ ଆଜ୍ ପର୍ ଟେଷ୍ଟ ସବୁ ବଢ଼ିଆ ସେ ଦିଆଯାଇଛି। ଟମାଟୋ ବି ପଡ଼ିଯାଇଛି। ବର୍ତ୍ତମାନ ମସଲାଟାକୁ ଆଉ ଟିକେ ବଢ଼ିଆ ସେ ଘାଣ୍ଟି ନେବା ଆଉ କିଛି ସମୟ ଲୋ ଫ୍ଲେମ୍ରେ ଟମାଟୋ ଗୁଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିଥିବେ ସାଙ୍ଗମାନେ, ସାର୍ଙ୍କ କିଛି ମସଲା କାଢ଼ି ଦେଇଛି। ସାର୍ମାନଙ୍କୁ ଆସିବେ ଆମର ମିରକାଳି ମାଛ ଅଛନ୍ତି, ତା ପାଇଁ କିଛି ମସଲା କାଢ଼ି ନେଇଛୁ। ସିଡନୀ ମାଛ ଅଛି, ତାକୁ ଆମେ ପକାଇଦେବା। ଆଉ ଯେହେତୁ ମାଛଟା ଟିକେ ଲମ୍ବା ଅଛି, ତାକୁ ବେଶୀ ଘଣ୍ଟା ଘଣ୍ଟି କରିବାନି, ଭାଙ୍ଗିବାର ଚାନ୍ସେସ୍ ବହୁତ ଅଧିକା। ତ ସେଥିଲାଗି ଡାଇରେକ୍ଟଲି ଆମେ ତାକୁ ପକାଇକି ତାକୁ ଜଷ୍ଟ 1 ମିନିଟ୍ ଭିତରେ ତାକୁ ଆମେ ପାଣି ଦେଇଦେବା ଆଉ ତାକୁ ପୁରା କମ୍ପ୍ଲିଟଲି ସଫିସିଏଣ୍ଟ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ମାଛଟା ବହୁତ ବଢ଼ିଆ ସେ ସିଝିଯିବ। ତା ଭିତରେ ମସଲା ଗୁଡ଼ା ବି ପଶିଯିବ। ବାକି ପାଣି ଦେଲା ପରେ ଆପଣ ଟିକେ ଲୁଣ ଦେବା ପାଇଁ ବି ପରଫେକ୍ଟ ଟେଷ୍ଟ ପାଇଁ ପରଫେକ୍ଟ ଲୁଣ ଦେବେ, ପରଫେକ୍ଟ ଆମାଉଣ୍ଟର। ଲୁଣିଆ ହେବାର ଚାନ୍ସେସ୍ ବହୁତ ଅଧିକା। ଆଜି ରେସିପି এটা ମୋର ଚଏସ୍ ଥିଲା। ତ ଆମେ ମେସ୍ରେ ବହୁତ ପିଲା ରହୁଛୁ, କିନ୍ତୁ ମୁଁ ଆଉ ମୋର ସୁନ୍ଦରଗଡ଼ର ଜଣେ ସାଙ୍ଗ ରମେଶ ମୁଣ୍ଡା ଆଉ କାର୍ତ୍ତିକ, ସିଏ ଆଉ ମୁଁ ଦୁଇ ଜଣଙ୍କର ଆଜି 2 ପିସ୍ ମାଛ। ବାକି ସମସ୍ତେ କ୍ୟାରମ୍ ଖେଳିବାକୁ ବ୍ୟସ୍ତ ଅଛନ୍ତି। ସାର୍ ଆସିବେ, ସାର୍ ଆସିବା ପୂର୍ବରୁ ଟିକେ କ୍ୟାରମ୍ ଖେଳ ହେଇଯାଉଥିଲା। ବର୍ଷା ଯେହେତୁ ହେଉଛି ସାଇଟ୍ ଯିବାର ନାହିଁ, କ'ଣ କରିବା। ସାର୍ ମାନେ ଆସିଲା ବେଳକୁ ଦିନ 12:30 1 ହେଇଯିବ। ସାର୍ଙ୍କ ଟେବୁଲ ସଜା ହେଇଯାଇଛି। ପ୍ଲାଷ୍ଟିକ ଫୁଲ ଗୁଡ଼ା କେତେ ବଢ଼ିଆ ଲାଗୁଛି ନା। ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ଭିଉ। ବର୍ତ୍ତମାନ ଆମର ପାଣି ଦେଇ ଦେଇଛି ଯେହେତୁ, ତ ଫ୍ରାଏଟା ଅଲମୋଷ୍ଟ ହେଇ ଆସିବଣି। ଟାଇମ୍ ବି 8:35 ହେଇଗଲାଣି। ମାଛଟା ବି ବହୁତ ବଢ଼ିଆ ସେ ଫୁଟିଗଲାଣି। ଅଲମୋଷ୍ଟ ଗ୍ୟାସ୍ ବି ବନ୍ଦ କରିଦେବା। ହାଲକା ଧନିଆ ପତ୍ର ପକାଇକି ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ
ଆପଣ ଦେଖୁଥିବେ ତେଲ ଗୁଡ଼ା ସବୁ ଅଏଲ୍ ଗୁଡ଼ା ସବୁ ଉପରକୁ ଆସିଯାଇଛି। ମୁଁ ତ ଗୋଟେ ପ୍ଲେଟ୍କୁ ବି କାଢ଼ି ନେଇଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି। କଲର୍ ବି ମାଛର ସେପ୍ ବି ପରଫେକ୍ଟ ଅଛି। ଆଉ ଆପଣ ଥରେ ଏମିତି ବନାନ୍ତୁ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ। ଆଉ ସିନି ମାଛ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ ମୋ ପ୍ଲେଟ୍ ରେଡ଼ି ହେଇଗଲା। ରାଇସ୍, ଗୋଟେ ପିସ୍ ମିରକାଳି ମାଛର ତରକାରୀ, ଆଉ ଆମର ଆଜିର ଆଇଟମ୍ ସିନି ମାଛ ଫ୍ରାଏ, ରେଡ୍ ଚିଲି ଗ୍ରୀନ୍ ଚିଲି ସହିତ ତାର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଆଉ ହାଲକା ଡାଲ୍ ଫ୍ରାଏ। ମନେ ପଡ଼େ ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ଏତେ ବଡ଼ ବର୍ଷା ରାତି, ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ।